ଦର୍ପଣର କାଚ ଭଳି ହୋଇଥାଏ। ଏଥିରେ ଧୋକା ବା ପ୍ରତାରଣା ଶବ୍ଦଟି ପଶି ଆସିଲେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଆଉ ଜୀବନସାରା ଏହି ଫାଟକୁ ଯୋଡ଼ିଲେ ମଧ୍ୟ ଏଥିରେ କିଛି ନା କିଛି ଦାଗ ରହିଯାଇଥାଏ। ତେଣୁ ସମ୍ପର୍କକୁ ବଞ୍ଚାଇ ରଖନ୍ତୁ। ଧୋକା ବା ପ୍ରତାରଣା ଦେଇଥିବା ଲୋକଟି କେବେ ନା କେବେ ଅଳ୍ପ ସମୟ ପାଇଁ ଜିତି ଯାଇଥାଏ, କିନ୍ତୁ ସତ କହି ହାରିଯାଇଥିବା ଲୋକଟି ଜୀବନ ସାରା ସୁଖରେ ରହିଥାଏ ବା ସମ୍ମାନ ସହକାରେ ବଞ୍ଚିଥାଏ। ରିସ୍ତେ ବା ସମ୍ପର୍କ ଏହିସବୁ ଶବ୍ଦ ଗୁଡ଼ିକ ଧୋକା ଦେଇଥିବା ଲୋକ ପାଖରେ କିଛି ମୂଲ୍ୟ ରଖେ ନାହିଁ। ଧୋକା ଦେଇଥିବା ଲୋକ ବା ପ୍ରତାରଣା ଦେଇଥିବା ଲୋକଟି କିଛି ସମୟ ପାଇଁ ଜିତି ଯାଇଥାଏ, କିନ୍ତୁ ନିଜେ ଭିତରୁ ଭାଙ୍ଗି ଚୂର୍ମାଟ ହେଇଯାଇଥାଏ। ଏହା ସମୟର ନିୟମ। ସେହି କର୍ମଫଳ ଗୁଡ଼ିକ ତାକୁ ସମୟ ଅନୁସାରେ ଶୁଦ୍ଧ ମୂଳ ସହକାରେ ତାରି ପାଖକୁ ଫେରି ଆସିଥାଏ।